ନମସ୍କାର, ଆସନ୍ତୁ ଜାଣିବା ଗାଁ କଲ୍ୟାଣ ସମିତିରେ ସୂଚନା ପତ୍ରିକା ଫର୍ମ କ'ଣ, ତାହାକୁ କିପରି ଲେଖିବା। ପ୍ରଥମେ ଦେଖନ୍ତୁ, ମାସ ଓ ବର୍ଷ। ଯେଉଁ ମାସର ରିପୋର୍ଟ ଲେଖୁଛନ୍ତି, ସେଠିରେ ମାସ ଲେଖିବେ, ବର୍ଷ ମଧ୍ୟ ଲେଖିବେ। ଗାଁ କଲ୍ୟାଣ ସମିତିର ନାମ ଲେଖିବେ। ସ୍ୱାସ୍ଥ୍ୟ ଉପକେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ର ନାମ ଲେଖିବେ। ଗ୍ରାମର ମୋଟ ଲୋକ ସଂଖ୍ୟା ଲେଖିବେ। ପୁରୁଷ କେତେ ଲେଖିବେ, ମହିଳା କେତେ ଲେଖିବେ, 0ରୁ 5 ବର୍ଷ ଶିଶୁ କେତେ ଲେଖିବେ। ତାପରେ 1 ନମ୍ବର, ଗତ 3 ମାସରେ ଗାଁ କଲ୍ୟାଣ ସମିତିର ସମସ୍ତ ବୈଠକ ଅନୁଷ୍ଠିତ ହୋଇଥିଲା କି? ଯଦି ହେଇଥିଲା, ହଁ ଲେଖିବେ। ଯଦି ନା, ତେବେ କାରଣ କ'ଣ ଲେଖିବେ। ତା ବାଦେ ପଦକ୍ଷେପ କ'ଣ ନେଇଛନ୍ତି, ତାହା ମଧ୍ୟ ସେଠାରେ ଲେଖିବେ। ତାପରେ 3 ନମ୍ବର, ଗାଁ କଲ୍ୟାଣ ସମିତି ଚଳିତ ବର୍ଷର ସ୍ୱାସ୍ଥ୍ୟ ଯୋଜନା ପ୍ରସ୍ତୁତ କରିଛି କି? ଯଦି କରିଛନ୍ତି, ହଁ ଲେଖି ଟିକ୍ ଚିହ୍ନ ମାରିବେ। ତାପରେ 4 ନମ୍ବର, ଗାଁ କଲ୍ୟାଣ ସମିତିର ବିବରଣୀ ପୁସ୍ତିକା ସଠିକ୍ ରୂପେ ପ୍ରସ୍ତୁତ କରାଯାଉଛି? ଯଦି ଖାତା ଠିକ୍ ଲେଖାଯାଇଛି, ହଁ ଟିକ୍ ଚିହ୍ନ ମାରିବେ। ଗାଁ କଲ୍ୟାଣ ସମିତିର କାଗଜପତ୍ର, ଗାର୍ଡ଼ ଫାଇଲ୍, ଫଟୋ ଇତ୍ୟାଦି ମହଜୁଦ ରଖିଛି? ଯଦି ରଖିଛି, ହଁରେ ଟିକ୍ ଚିହ୍ନ ମାରିବେ। ଗତ 3 ମାସରେ ଗାଁ କଲ୍ୟାଣ ସମିତି ଖୋଲା ପାଣ୍ଠିର ବିବରଣୀ। ଚଳିତ ବର୍ଷ ଗାଁ କଲ୍ୟାଣ ସମିତି ପାଇଥିବା ଖୋଲା ପାଣ୍ଠିର ପରିମାଣ, ମାନେ ଏ ବର୍ଷ ଆପଣ କେତେ ଟଙ୍କା ପାଇଛନ୍ତି, ସେଠାରେ ଲେଖିବେ। ଗତ ମାସ ଆରମ୍ଭରେ ଖୋଲା ପାଣ୍ଠିର ପରିମାଣ। ଏ ମାସ ଆରମ୍ଭରେ ଆପଣଙ୍କ ପାଖରେ କେତେ ଟଙ୍କା ଥିଲା ଲେଖିବେ। ଗତ ମାସ ଶେଷ ସୁଦ୍ଧା ଖର୍ଚ୍ଚ ରାଶିର ପରିମାଣ। ଏ ମାସରେ ଆପଣ କେତେ ଟଙ୍କା ଖର୍ଚ୍ଚ କଲେ ଲେଖିବେ। ଚଳିତ ମାସ ଆରମ୍ଭରେ ବଳକା ରାଶିର ପରିମାଣ, ମାନେ ମାସ ଶେଷରେ କେତେ ଟଙ୍କା ଆପଣଙ୍କ ପାଖରେ ବଳକା ରହିଲା, ସେଠାରେ ଲେଖିବେ। ଗତ 3 ମାସରେ କେତେ ରାଶି ଖର୍ଚ୍ଚର ହିସାବ ବ୍ଲକରେ ପଇଠ କରାଯାଇଛି, ମାନେ ଏ ମାସରେ ଆପଣ ଯାହା ଖର୍ଚ୍ଚ କଲେ, ତାହାର ଅସଲ ଆପଣ କେତେ ଟଙ୍କାର ଦେଇଛନ୍ତି, ସେଠାରେ ଲେଖିବେ। 7 ନମ୍ବର, ଗତ 3 ମାସରେ ଗ୍ରାମରେ ବିଶ୍ୱାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା କି? ଯଦି ହେଇଥିଲା, ହଁରେ ଟିକ୍ ଚିହ୍ନ ମାରିବେ। ଆଉ ଯଦି କରିଥିଲେ, ତାହେଲେ କେଉଁ ପ୍ରକାର କାର୍ଯ୍ୟକ୍ରମ କରିଥିଲେ, ସେଠାରେ ଲେଖିବେ। ଆଉ ଯଦି ନା, ତେବେ ତାର କାରଣ ଲେଖିବେ। ତା ବାଦେ ପଦକ୍ଷେପ କ'ଣ ନେଇଛନ୍ତି, ତାହା ମଧ୍ୟ ଲେଖିବେ। ତାପରେ 10 ନମ୍ବର, ଗାଁ କଲ୍ୟାଣ ସମିତି ଗତ 3 ମାସରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ତରୀୟ ଜନ ଆରୋଗ୍ୟ ସମିତି ବୈଠକରେ ଯୋଗ ଦେଇଥିଲେ କି? ଯଦି ବୈଠକକୁ, ଜାସ୍ ମିଟିଂକୁ ଯାଇଥିଲେ, ହଁରେ ଟିକ୍ ଚିହ୍ନ ମାରିବେ। ଆଉ ଯଦି ନା, ତେବେ ତେବେ ନ ଯିବାର କାରଣ କ'ଣ, ସେଠାରେ ଲେଖିବେ। 11 ନମ୍ବର, ଗାଁ କଲ୍ୟାଣ ସମିତି ସଭ୍ୟସଭ୍ୟମାନଙ୍କର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ବିଷୟରେ ସଠିକ୍ ଧାରଣା ଅଛି କି? ମାନେ ଆପଣ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳୁଥିବା 12ଟା ସେବା ବିଷୟରେ ସମସ୍ତେ ଜାଣିଛନ୍ତି କି? ଯଦି ଜାଣିଛନ୍ତି, ହଁରେ ଟିକ୍ ଚିହ୍ନ ମାରିବେ। ଗାଁ କଲ୍ୟାଣ ସମିତି ନିଜ ଗାଁର ବାର୍ଷିକ ସ୍ୱାସ୍ଥ୍ୟ ଯୋଜନା ଜନ ଆରୋଗ୍ୟ ସମିତିକୁ ପ୍ରଦାନ କରିଛନ୍ତି କି? ଯଦି କରିଛନ୍ତି, ହଁରେ ଟିକ୍ ଚିହ୍ନ ମାରିବେ। ଗାଁ କଲ୍ୟାଣ ସମିତି ସଦସ୍ୟମାନଙ୍କର ବିସ୍ତୃତ ପ୍ରାଥମିକ ସେବା ବିଷୟରେ ସଠିକ୍ ଧାରଣା ଅଛି କି? ଯଦି ଅଛି, ହଁରେ ଟିକ୍ ଚିହ୍ନ ମାରିବେ। ତାପରେ 14 ନମ୍ବର, ଗତ 3 ମାସରେ ସିଏଚ୍ଓ ଗାଁ କଲ୍ୟାଣ ସମିତିକୁ ପରିଦର୍ଶନ କରିଥିଲେ କି? ଯଦି ସିଏଚ୍ଓ ଯାଇଥିଲେ, ତାହେଲେ ହଁରେ ଟିକ୍ ଚିହ୍ନ ମାରିବେ। ତାପରେ 15, ଯଦି କରିଥିଲେ, ତେବେ କେଉଁ ପ୍ରକାର ସହାୟତା କରିଥିଲେ? ମାନେ ସିଏଚ୍ଓ ଯଦି ଆପଣଙ୍କ ପାଖକୁ ଯାଇଥିଲେ ଗାଁ କଲ୍ୟାଣ ସମିତି ବୈଠକକୁ, ତେବେ ସେଠାରେ କେଉଁ ପ୍ରକାର ସାହାଯ୍ୟ କଲେ, ସେଠାରେ ଲେଖିବେ। ତା ବାଦେ ତଳକୁ ଆବାହିକା ସ୍ୱାକ୍ଷର କରିବେ, ସଭାପତିଙ୍କ ସ୍ୱାକ୍ଷର କରିବାକୁ ଯିବେ। ଆଉ ଏହି ଫର୍ମରେ ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଛି, ଡାଉନଲୋଡ଼ କରି ଆପଣ ନିଶ୍ଚୟ କରିବେ।